ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଲକି ତା ସବୁ ଭୁଲକୁ ବୁଝିପାରି ଘର ଲୋକଙ୍କୁ ହାତ ଯୋଡ଼ି ଭୁଲ ମାଗିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘର ଲୋକ ସମସ୍ତେ ରାମ ଜେଲ୍ ଯାଇଛନ୍ତି ବୋଲି ମନ ଦୁଃଖରେ ଅଛନ୍ତି, ସେତେବେଳେ ଲକି ଆସି କହିବେ, "ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ। ଏ ସ୍ୱର୍ଗ ପରି ଘରକୁ ମୁଁ ନର୍କ କରିଦେଇଥିଲି। ଆଉ ଏମିତି ଭୁଲ ଆଉ କେବେ ହେବନି। ମୁଁ ମୋ ଭାଇ ଭାଉଜଙ୍କୁ ଆଉ କୁଆଡ଼େ ଯିବାକୁ ଦେବିନି।" ଏହା ଶୁଣି ସମସ୍ତେ ଖୁସି ହୋଇଯିବେ। ସେତେବେଳେ ଲକିଙ୍କ ମା କହିବେ, "ଲକି ବେଟା।" ଏହା ଶୁଣି ଲକି ରାଗିଯାଇ କହିବେ, "ବାସ୍ ମା, ସବୁବେଳେ ମୋ ମନରେ ଗୋଟେ ଅଫସୋସ ଅଛି ଯେ ତମ ଗର୍ଭରୁ ମୁଁ ଜନ୍ମ ହୋଇଛି।" ଏହା ଶୁଣି ଲକିଙ୍କ ମା ପୁରା ରାଗିଯାଇ କହିବେ, "ଲକି, ତତେ ମୁଁ ଛାଡ଼ିବିନି।" ଏହା କହି ତାକୁ ମାରିବାକୁ ଆସୁଥିବେ, ସେତେବେଳେ ଏହା ଶୁଣି ଯଶୋଦା ଆସି ତା ଆଗରେ ଠିଆ ହୋଇଯିବେ। ଆଉ ଏପଟେ ରାମକୁ ପୋଲିସ ମାନେ ବାଡେଇ ବାଡେଇ ପଚାରିବେ, "ସତ କହ, ତୁ ନନ୍ଦୁକୁ କାହିଁକି ମାରିଲୁ? କହିବୁ ନା ଦେଖିବୁ?" ସେତେବେଳେ ଚିକି ନନ୍ଦୁ ରୂପରେ ଆସି କହିବେ, "ସାର୍, ରହିଯାଆନ୍ତୁ। ରାମ ସାର୍ ନିର୍ଦ୍ଦୋଷ। ନା ମିଳିବ ତାଙ୍କୁ ସଜା, ନା ପାଇବେ ସେ ଫାଶୀର ପନ୍ଦୁ। କାହିଁକି ନା ମୁଁ ହେଲା ଏ ୱାନ୍ ଫାର୍ଷ୍ଟ କ୍ଲାସ୍ ଟେୟାରଫୁଲ୍ ଆଉ ପାୱାରଫୁଲ୍ ନନ୍ଦୁ।" ହଁ ଦର୍ଶକ ବନ୍ଧୁ, ଲକିଙ୍କୁ ଏମିତି ପରିବର୍ତ୍ତନ ଦେଖି କାହାକୁ କାହାକୁ ଖୁସି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହା ଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।